हेलो हाय नमस्कार मो सुश्री आपण मानक स्वागत करुच्ची मोर यही चैनल को आपण माने मोर जदि चैनलटा प्रथम थर पई देखुछन्ती ताहाले लाइक और सब्सक्राइब कर दियंतु चलंतु आमे आज बनेଇବା बैचलर अंडा झुकझुक कहीं कि ना आज मु एका खाइबी ଆଉ ସାର୍ ରହୁନାହାନ୍ତି ସାର୍ ସ୍କୁଲ ଯାଇଛନ୍ତି ସେଆଡ଼େ ସେଆଡ଼େ ତାଙ୍କର କାମରେ ସେଆଡ଼େ ଯିବେ ଖାଇବେ କୁଆଡ଼େ ସେ ଆଜି ମୋତେ ମନା କରିଦେଇଛନ୍ତି ସେ ଆଜି ଖାଇବେନି ତେଣୁ ମୁଁ ଫାଷ୍ଟ ଟାଇମ୍ ମୁଁ ଗୋଟେ କାମ କଲି ଗଲେ ନାଇଁ ଆଜି ମୁଁ ଗୋଟେ ବ୍ୟାଚଲର ଅଣ୍ଡା ଝୁକଝୁକ ବନେଇବି ଯେଉଁଟାକି ନା ମସଲା ଛେଚିବାକୁ ପଡ଼ୁଛି ନା ମୋତେ କିଛି କରିବାକୁ ପଡ଼ିବ ଖୁବ୍ କମ୍ ସମୟ ଭିତରେ ହେଇଯିବ ଅଣ୍ଡାଟାକୁ ସିଝେଇ ଦେଇଛି ତା ଭିତରେ କଡ଼େଇଟା ବସେଇ ଦେଲି ତାପରେ ତେଲ ଟିକେ ପକେଇ ଦେଇଛି ତାପରେ ପିଆଜକୁ ଆଉ ଟମାଟର ତା ସହିତ ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ତାକୁ ଫାଷ୍ଟ କ'ଣ କଲି ଦୁଇଟା ପିଆଜ ଯେଉଁ କାଟିଥିଲି ତାକୁ କ'ଣ କଲି ନା କଡ଼େଇରେ ନେଇକି ପକେଇଦେଲି ଦେଖନ୍ତୁ ଏଇଭଳି ହାତରେ ଟିକେ ବି ଦଳିକି ପକେଇଦେବେ ବହୁତ ଜଲ୍ଦି ବି ହେଇଯିବ ତାପରେ ତାକୁ ଟିକେ ଭଲ ଭାବରେ ଟିକେ ଖଡ଼ିକାରେ ଟିକେ ଘାଣ୍ଟି ଦେବା ତା ବାଦେ ଆମେ କ'ଣ କରିବା ନା ଯେଉଁ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଥିଲୁ ତାକୁ ଆମେ ପକାଇଦେବା ମୁଁ ପକାଇ ଦେଇଛି ରସୁଣକୁ ତାପରେ ମୁଁ ଏବେ ଟିକେ ଘାଣ୍ଟି ଦେବି ଆଉ ବର୍ତ୍ତମାନ ପାଇଁ ଆମର ପିଆଜ ଆଉ ରସୁଣକୁ ଦୁଇଟାକୁ ଆମେ ଭଲ ଭାବରେ କଲା ଭିତରେ ଆମେ କ'ଣ କରିବା ନା ଅଣ୍ଡାଟାକୁ ବର୍ତ୍ତମାନ ପାଇଁ ଥଣ୍ଡା ହେଇନି ଜଲ୍ଦି ଜଲ୍ଦିରେ କରିବାର ଅଛି ନା ତ ସେ ଅଣ୍ଡାଟା ଥଣ୍ଡା ହେଇନି ବର୍ତ୍ତମାନ ପାଇଁ କ'ଣ କରିବା ନା ଲୁଣ ଟିକେ ପକାଇଦେବା ଲୁଣ ପକାଇଦେଲେ ଟିକେ ପିଆଜ ସହିତ ଆଉ ରସୁଣ ସେଟା ଟିକେ ଜଲ୍ଦି ମେଲ୍ଟ କରିଯିବ ଅଣ୍ଡାଟା ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ତା ଦେହରେ କ'ଣ କରିବା ନା ତାର ଗରମ ପାଣିଟାକୁ ନିଗାଡ଼ି ଦେବା ତାପରେ ଆମେ କ'ଣ କରିବା ଥଣ୍ଡା ପାଣିଟାକୁ ଟିକେ ଢାଳିଦେବା ସେ ପାଣିଟା ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲା ବର୍ତ୍ତମାନ ବି ପୁଣି ଆଉ ଥରେ ଢାଳିଦେଲି ପୁଣି କ'ଣ କଲି ନା ପୁଣି ଆଉ ଥରେ ପାଣି ମିଶାଇ ଦେଲି ଆଉ ଜଲ୍ଦି ଜଲ୍ଦି ଥଣ୍ଡା ହେଇଗଲା ମୁଁ ବର୍ତ୍ତମାନ ପାଇଁ ଅଣ୍ଡାଟାକୁ ଛଡ଼େଇଦେବି ଆଳୁକୁ ବି ଚୋପା ଛଡ଼େଇଦେବି ତାପରେ କ'ଣ କରିବି ନା ଅଣ୍ଡାଟାକୁ କ'ଣ କରିଛି ନା ମୁଁ କଡ଼େଇରେ ପକାଇ ଦେଇଛି ଛଡ଼େଇଲା ପରେ ଦେଖନ୍ତୁ ସେଇ ତେଲରେ ଭଲ ଭାବରେ ଦେଖନ୍ତୁ କେମିତି ଭାଜି ହେଇଗଲାଣି ତାପରେ ମୁଁ କ'ଣ କରିବି ନା ଏମିତି ଟିକେ ଗୋଳେଇ ଗୋଳେଇକି ଆଉ ଟିକେ ଅଣ୍ଡାଟା ଟିକେ ଭାଜିଦେବା ବର୍ତ୍ତମାନ ପାଇଁ ଗୋଟେ କାମ କରିବା ଟମାଟର ବୋଧେ ଦୁଇଟା କଟା ହେଇକି ରହିଛି ନା ତ ତାକୁ ଆମେ କ'ଣ କରିବା ନା ପକାଇଦେବା ଆଉ ସେ ଟମାଟୋଟା ଟିକେ ମେଲ୍ଟ ହେଇଯିବ ମେଲ୍ଟ ହେଇଗଲାକୁ ଟିକେ ଆମେ ଟିକେ ଘାଣ୍ଟି ଦେବା ଘାଣ୍ଟି ଦେଇକି ତାପରେ କ'ଣ କରିବା ନା ବର୍ତ୍ତମାନ ପାଇଁ ଟିକେ କୁଚୁ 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 କରିକି କୁଚେଇଦେବା କୁଚେଇ ଦେଇକି ତାପରେ ଜଲ୍ଦି ଜଲ୍ଦି ଟିକେ ଗୋଳେଇବା ତା ଭିତରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେବା ସାଧାରଣତଃ ନନଭେଜ୍ର ମାନେ ଟିକେ ରାଗ ଟିକେ ନହେଲେ ନା ବିଲକୁଲ ଭଲ ଲାଗିବନି କ'ଣ କରିବା ନା ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା ସ୍ୱାଦ ଅନୁଯାୟୀ ପକାଇବେ ବେଶୀ ହଳଦୀ ପକାଇବେନି ବେଶୀ ହଳଦୀ ପକାଇଲେ ତରକାରୀ ବିଲକୁଲ ଖାଇ ହେବନି ଆଉ ତାମାନେ ଟିକେ ଗୋଳେଇବା ଗୋଳେଇକି ଟିକେ କରିଦେବା ଏମିତି ପିଆଜଟା ପୁରା ମେଲ୍ଟ ବି ନହେଲେ ବି ଭଲ ଲାଗିବ କିଛି ଅସୁବିଧା ନାହିଁ ବର୍ତ୍ତମାନ ପାଇଁ ଆଳୁ ଯେଉଁ ଚାରିଟା ଛଡ଼େଇକି ରଖିଥିଲି ତାକୁ ପକାଇଦେଲି ଖଡ଼ିକାରେ ଟିକେ କୁଚୁ କୁଚୁ କରିଦେଲି ଆଇଁଷ ଇଏରେ କୌଣସି ଛୁରୀ ଲଗାଇବାର ନାହିଁ କି କିଛି ଲଗାଇବାର ନାହିଁ ଖୁବ୍ କମ୍ ସମୟ ଭିତରେ କେମିତି ଆମେ ବ୍ୟାଚଲର ଅଣ୍ଡା ଝୁକଝୁକ କରିଦେବା ସାଙ୍ଗେ ସାଙ୍ଗେ କ'ଣ କରିବା ନା କୁଟୁ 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 କରିକି ଟିକେ ଖଡ଼ିକାରେ କାଟିଦେବା ଏଇଟା ଅଣ୍ଡାଟା ବିଲକୁଲ ନାହିଁ ତାକୁ କ'ଣ କରିବା ନା ଟିକେ ଖଡ଼ିକାରେ କୁଚ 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 ବର୍ତ୍ତମାନ ପାଇଁ ହେଇ ଆସିଲାଣି ଆମର ଟୁକ୍ ମୁଁ କରିଦେଇଛି ଆଉ ଜଣେ ମଣିଷ ମୁଁ କ'ଣ କରିବି ବେଶୀ ତରକାରୀ କରିବାର ନାହିଁ ସେଥିପାଇଁ ମୁଁ କ'ଣ କରିଛି ନା ଅଳ୍ପ କ୍ୱାଣ୍ଟିଟିରେ ମୁଁ ବନେଇଛି ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟି ବି ବନେଇ ପାରିବେ ଆଉ ତା ସହିତ ଆପଣ ଧଣିଆ ପତ୍ର ବି ଶେଷରେ ପକାଇ ପାରିବେ ଆଉ କଞ୍ଚା ଲଙ୍କା ବି ପକାଇ ପାରିବେ ଆଉ ମୁଁ ଶେଷରେ ବି କଞ୍ଚା ଲଙ୍କା ପକାଇ ଦେଇଛି ଆଉ ବାକି ମୁଁ କ'ଣ କରିବି ନା ଏମିତି ଗୋଳେଇକି ପାଣି ଟିକେ ଦେଇଦେବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ସେଥିପାଇଁ ଆପଣ ବହୁତ ଇରିଟେଟ୍ ବି ହେଇଯିବେନି କହିବେ ଯେ ଏ ଅଣ୍ଡା ବ୍ୟାଚଲର ଝୁକଝୁକଟା ଏତେ ସମୟ କ'ଣ ଲାଗୁଛି ମ ଆଉ ମୋତେ ଖୁବ୍ କମ୍ ସମୟ ବି ଲାଗିଲା ଦେଖନ୍ତୁ ପାଣି ଦେଇଦେଇଛି ବର୍ତ୍ତମାନ ପାଇଁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଆଉ ଟେଷ୍ଟ ବି ବହୁତ ବି ଭଲ ଲାଗିବ ଆଉ ମୁଁ ତ ମାନେ ଟେଷ୍ଟକୁ ଅପେକ୍ଷା କରିଛି ଆଉ ଘୋଡ଼େଇ ଦେଇଛି 5 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା ତା ସହିତ ଟମାଟର ବି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଥିବ ଦେଖନ୍ତୁ
ବର୍ତ୍ତମାନ ପାଇଁ ଅଣ୍ଡା ରେଡି। ଅଣ୍ଡା ବ୍ୟାଚଲର ଝୁକ୍ ଝୁକ୍।